କିନ୍ତୁ ପୁଣି କହିବି ବାପା ନାଇ କିନ୍ତୁ ଏଥିରେ ପୁନମ ଯେଉଁ କ୍ୟାରେକ୍ଟର ହିରୋଇନ୍ ତାଙ୍କର ବାପା ଆଉ କାହାଣୀ ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ସେ କହିନାହାନ୍ତି ଆଉ କହିବା ବି ଉଚିତ ନୁହେଁ କ'ଣ ହେବାରୁ ଝିଅର କ'ଣ ଏମିତି ଗୋଟେ ଗୁଣ ଅଛି ଯେ ତା ପାଇଁ ଗୋଟେ ବହୁତ ବଡ଼ କଥା ଘଟଣା ଘଟିଯାଉଛି ଯେଉଁଥିପାଇଁ ଆମେ ବାପା ମା' ଆମେ ବହୁତ ଦୁଃଖିତ ସେଥିପାଇଁ କାହିଁ କେମିତି ହେଲା ବୋଲି ତା ଜନ୍ମରୁ ସେମିତିଆ ଗୋଟେ ଅଛି ଏବଂ ଜହ୍ନରାତିର ସାଥି ଟିକିଏ ସାଧାରଣ ନ୍ୟାରେଟିଭ୍ ଯେମିତି କାହାଣୀ ସେଭଳିଆ ନୁହେଁ ଟିକିଏ ହଟେଇକିରି ଜହ୍ନରାତିରେ ଏକୁଟିଆ ଥିଲେ ଯେମିତି ଯେମିତି ଲାଗେ ସେଇଭଳିଆ କାହାଣୀ ସେଥିପାଇଁ ଜହ୍ନରାତିର ସାଥି ଦିଆହେଇଛି ତେଣୁ ହଁ ଇଏ ବହୁତ ଦିନରେ ବି ହେଇଥିଲା ଆଗରୁ ଆକ୍ଚୁଆଲି ତେଣୁ ସେତେବେଳେ ବାପା କ୍ୟାରେକ୍ଟରରେ ମୁଁ ଯେଉଁ ଅଛି ଚଳଚ୍ଚିତ୍ରରେ ବହୁତ ଭଲ ଭଲ ଅଭିନେତା ଅଛନ୍ତି ସମସ୍ତେ ଟିକିଏ ଭିନ୍ନ ଧରଣର ରହସ୍ୟ ରୋମାଞ୍ଚ ଏମିତିଆ କାହାଣୀ ତେଣୁ ନାଁଟା ଜହ୍ନରାତିର ସାଥି ଦିଆହେଇଛି ହରର୍ ଜୋନ୍ ରହୁଛି ତେଣୁ ତା'ର ପୋଷ୍ଟ ପ୍ରଡ଼କ୍ସନ୍ କାମ ଟିକିଏ ବହୁତ ଭଲ ବମ୍ବେରେ ନେଇକରି କରିଛନ୍ତି ଡିରେକ୍ଟର ସେଥିପାଇଁ ଟାଇମ୍ ଦେଇଛନ୍ତି ନିହାତି ଭାବରେ ଅଲଗା ଟେଷ୍ଟ ତ ନିହାତି ତେଣୁ ଦର୍ଶକମାନଙ୍କ ଉପରେ ନିର୍ଭର କରେ ଟିକିଏ ଅଲଗା ଯେହେତୁ ହେଉଛି ତେଣୁ ଆମକୁ ଲାଗୁଛି ନିହାତି ଓଡ଼ିଆ ସିନେମାରେ ବିଶେଷ ଏମିତି ହେଇ ହେଉନାହିଁ କାହାଣୀ ବହୁତ ବଢ଼ିଆ ଦେଇଛନ୍ତି ତେଣୁ ନିହାତି ଭଲ ଲାଗିବ ଥ୍ୟାଙ୍କ ୟୁ ଶେଷରେ ଜହ୍ନରାତିର ସାଥି ଖୁବ୍ ଶୀଘ୍ର ଆମର ମୁକ୍ତିଲାଭ କରୁଛି ତାରିଖ ବି ସ୍ଥିର ହୋଇଯାଇଛି 21 ଜୁଲାଇରେ ଆଜି ତା'ର ଟ୍ରେଲର ଆଉ ଅଡ଼ିଓ ଲଞ୍ଚିଂ ହେଉଛି ଆଉ ଆମେ ଚେଷ୍ଟା କରିଛୁ ପରିଶ୍ରମ କରିଛୁ ଭଲ ସିନେମା ଗୋଟେ ତିଆରି କରିବା ପାଇଁ ପୁରା ପ୍ରୟାସ କରିଛୁ ଆଉ ଆମର ବିଶ୍ୱାସ ମେକିଂ ବି ଟ୍ରେଲର ବି ଆପଣମାନେ ଦେଖିଲେ ଜାଣିବେ ଆମର ଚେଷ୍ଟା କେତେ ମାତ୍ରାରେ ସଫଳ ହୋଇଛି ଆଉ ଅପେକ୍ଷା ରଖିବୁ ଦର୍ଶକମାନଙ୍କ ପାଖରୁ ଯେ ସମସ୍ତେ ଆସନ୍ତୁ ଏକଦମ ଏଇଟା ମନୋରଞ୍ଜନ ଧର୍ମୀ ଏବଂ ପୁରା ପରିବାର ସହିତ ଦେଖିଲା ଭଳି ଏକ ଚଳଚ୍ଚିତ୍ର ଆଉ ଏଥିରେ ବହୁତ ବରିଷ୍ଠ କଳାକାରମାନେ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଅଛନ୍ତି ସଙ୍ଗୀତଜ୍ଞ ଯେତେ ଆପଣଙ୍କର ଏ ଚଳଚ୍ଚିତ୍ର ସହିତ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି ସମସ୍ତେ ଓଡ଼ିଶାରେ ଜଣାଶୁଣା ନା ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ମୁଁ ନିବେଦନ କରିବି ସମସ୍ତେ ଆସନ୍ତୁ ନିକଟବର୍ତ୍ତୀ ପ୍ରେକ୍ଷାଳୟରେ ଆପଣମାନେ ଏହାକୁ ଦେଖିପାରିବେ ଏକ୍ଜାକ୍ଟଲି କେବଳ ହରର୍ କହିବାନି ଏହାକୁ କାରଣ ଏଇଟା ଗୋଟେ ହରର୍ ମିଷ୍ଟ୍ରି ରୋମାଣ୍ଟିକ୍ ଗୋଟେ ସବୁ ସବୁ ପ୍ରକାର ମିଲାଜୁଲା ଏଇଟା ଗୋଟେ ଚଳଚ୍ଚିତ୍ର ଯେଉଁଟାକି ପୁରା ମନ କେବଳ ହରର୍ କହିଲେ ଆମେ ତାକୁ ତା ପାଇଁ ପୁରା ନ୍ୟାୟ ହେବ ନାହିଁ କାରଣ ଏଥିରେ ହରର୍ ବି ଅଛି ମିଷ୍ଟ୍ରି ବି ଅଛି ଆଉ ରୋମାନ୍ସ ବି ଅଛି ନାଇଁ ଆପଣ ଦେଖନ୍ତୁ ଆମେ ଏକୁ ପୁରା ଚେଷ୍ଟା କରିଛୁ ଯେ ବର୍ତ୍ତମାନ ମଡ଼ର୍ଣ୍ଣ ଟାଇମ୍ରେ ଯାହା ଟେକ୍ନୋଲୋଜି ୟୁଜ୍ ହେବ ସେଥିପାଇଁ ଆମେ VFX ଆଉ ତା'ର ଅଡ଼ିଓ ମିକ୍ସିଂ ସବୁ ବମ୍ବେରେ ହିଁ କାମ କରିଛୁ ମୁମ୍ବାଇରେ ତେଣୁ ନିଶ୍ଚିତ ଭାବେ ଏ ଟିକିଏ ଆପଣଙ୍କୁ ଟିକିଏ ନିଶ୍ଚିତ ଭଲ ସିନେମାର ଛାପ ମିଳିବ ୟେସ୍ ଆଜି ଟ୍ରେଲର ଏବଂ ଗୀତ ଆଣ୍ଡ ପୋଷ୍ଟର ସବୁ ଲଞ୍ଚ କରୁଛୁ 21 ତାରିଖ ଦିନ ଫିଲ୍ମଟି ରିଲିଜ୍ କରୁଛୁ ଆଣ୍ଡ ପାଖାପାଖି 25ରୁ 30ଟା ହଲ୍ରେ ରିଲିଜ୍ କରିବୁ ବୋଲି ପ୍ଲାନ୍ କରିଛୁ ଆଉ ରହିଲା କାହାଣୀର କଥା କାହାଣୀଟି ହେଉଛି ସସ୍ପେନ୍ସ ରୋମାନ୍ସ ଆଉ ଥ୍ରୀଲର ସବୁକିଛି ଭରିକି ମାନେ ଏଣ୍ଟରଟେନମେଣ୍ଟର ସବୁ ଜିନିଷ ଭରି ଭରିକି ରହିଛି ଆଉ 5-5ଟା ଗୀତ ବି ଅଛି ତେଣୁ ମାନେ ସବୁ ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ରହିଛି ଏବଂ କାଷ୍ଟିଂ ଯେମିତି ଜାଣିଛନ୍ତି ବହୁତ ବଡ଼ କାଷ୍ଟିଂ ବି ରଖିଛୁ ସିଦ୍ଧାନ୍ତ ଭାଇ ଅଛନ୍ତି ସମ୍ବିତ ଅଛି ଶୀତଲ ଅଛି ପୁନମ ଅଛି କମେଡ଼ିରେ ଆମର ପ୍ରଜ୍ଞା ଆଣ୍ଡ ଶଙ୍କର ସିଏ ବି ଅଛନ୍ତି ତ ଏମିତିକି ଆମର ନୈନା ଦାସ ବି ଅଛନ୍ତି ଟିଲୁ ଭାଇ ଅଛନ୍ତି ତ ବଡ଼ କାଷ୍ଟିଂ ଅଛି ଏଣ୍ଟରଟେନମେଣ୍ଟ ଅଛି ଗୀତ ଅଛି ସବୁ ଜିନିଷ ଭରି ଭରିକି ରଖିଛୁ ବାକି ରହିଲା ଅଡ଼ିଏନ୍ସକୁ କ'ଣ ଲାଗିବ ସେଇଟା ଅଡ଼ିଏନ୍ସ ଡିସିସନ୍ ଡିସାଇଡ଼୍ କରିବେ ସୁଟିଂ ପୁରା ଓଡ଼ିଶାରେ ହିଁ କରାହେଇଛି ମ୍ୟାକ୍ସିମମ୍ ପାର୍ଟଟା 10 ପଲା ଜଙ୍ଗଲରେ ସୁଟ୍ କରାହେଇଛି ଆଉ ଯେହେତୁ ଷ୍ଟୋରିଟା ହିଁ ଟିକିଏ ଥ୍ରୀଲିଂ ଆଣ୍ଡ ହରର୍ ଟାଇପ୍ର ଜନରେଟର୍ ଅଛି ତେଣୁ ଜଙ୍ଗଲ ପାର୍ଟଟା ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି 10 ପଲାରେ ବହୁତ ସାରା ଜାଗାରେ ଆମେ ସୁଟ୍ କରିଛୁ କିଛିଟା ପାର୍ଟ ଭୁବନେଶ୍ୱର ଆଣ୍ଡ କିଛିଟା କଟକରେ ବି ସୁଟ୍ କରିଛୁ ନାଇଁ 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 ସେମିତି କିଛି ନାହିଁ ଆକ୍ଚୁଆଲି ଜଣେ ଭଣ୍ଡ ବାବା ମାନେ ଦେଖିବାକୁ ଗଲେ କିଛିଟା ଅନ୍ଧବିଶ୍ୱାସ ଯେମିତି ଭଣ୍ଡ ବାବାମାନେ ଏପଟ ସେପଟ ସବୁ ଭଣ୍ଡ ଆକ୍ଚୁଆଲି ଭଣ୍ଡ ତାନ୍ତ୍ରିକଟା ସିଏ ଯେମିତି ଏପଟ ସେପଟ ସବୁ ଲୋକଙ୍କୁ ଭୁଆ ବୁଲାଉଛନ୍ତି ଆକ୍ଚୁଆଲି ସେମିତିଆ ଗୋଟେ ମାନେ ପୁରା ଓଡ଼ିଆ ଷ୍ଟୋରି ଓଡ଼ିଆ କାହାଣୀ
ଯେମିତି ଆମ ଗାଁରେ ଯାଇକି ଭଣ୍ଡ ତାନ୍ତ୍ରିକମାନେ ଜଣେ କାହାକୁ ବି ସ୍ତ୍ରୀ ଲୋକମାନଙ୍କୁ ବୁହା ବୁଲାଉଛନ୍ତି, ଦେଖିବାକୁ ଗଲେ ସେଇ ପୁରୁଣା କିଛିଟା ଜିନିଷ ଉପରେ ଆଧାରିତ ଏସବୁ ଜିନିଷ ଉପରେ ବାବାଙ୍କର କିଛି ଭଣ୍ଡ ତାନ୍ତ୍ରିକ ଜଣର କାହାଣୀ। हाँ सो अलगा प्रकार रो लुक एवं से जो प्रकार रो लुक देखुचंती आम कहानी रो सेटा डिमांड थिला जे ए चरित्रटी ए भलिया हवा दरकार जमती कि जह्नराती रो साथी आपण माने देखुचंती एवं पछरे जमती आपण विजुअल भी देखुचंती से जागा रे ए कहानीटी मोटामोटी मो यार माने सविशेष तो कहिबिनी कहानी विषय रे किंतु ए कहानीटा आधारित गोटे माने सस्पेंस थ्रिलर रो गोटे कहानी ଗୋଟେ ଅନ୍ଧବିଶ୍ୱାସ ଆଜି ବି ଆମ ସମାଜରେ ରହିଛି ଏ ଜିନିଷଟା। ଏ ବିଜ୍ଞାନ ଯୁଗ ବୋଲି ଆମେ କହୁଛେ, କିଛି ଅନ୍ଧବିଶ୍ୱାସ ରହିଛି, କିଛି ବ୍ଲାକ୍ ମ୍ୟାଜିକ୍ର କଥା ବି ରହିଛି। ତେଣୁକରି ଏଇ ସିନେମାଟି ହେଉଛି ତାରି ଉପରେ ବେସ୍ କରିକି ଏ ସିନେମା ହେଇଛି ଏବଂ ୟାର ଯିଏ କାହାଣୀ କରିଛନ୍ତି ସେ ଆମର ଯିଏ ପ୍ରଯୋଜକ ସେ ହିଁ ୟାର କାହାଣୀକାର ଆଉ ତା'ର ସଂଳାପ ବି ସେ ନିଜେ ଲେଖିଛନ୍ତି। କିନ୍ତୁ ସବୁଠୁ ଭଲ କଥା ଯେ ତାଙ୍କର ଯେଉଁ ଇନଭଲ୍ଭମେଣ୍ଟ ଏଥିରେ ସବୁ ସମୟରେ ଆସିକି ସେଟ୍ରେ ବସିକି ରହିବା ଏବଂ ପ୍ରତ୍ୟେକଟି ସଂଳାପକୁ ନେଇକି କେମିତି ହେଉଛି କ'ଣ ସିନେମା କେତେ ଦୂର ସେ କାହାଣୀକୁ ଜଷ୍ଟିଫାଏ କରୁଛନ୍ତି କି ନାହିଁ ଏ ସବୁ ଜିନିଷରେ ତାଙ୍କର ଇନଭଲ୍ଭମେଣ୍ଟ ରହିଥିଲା। ଆଉ କେଉଁ ଜାଗାରେ ମୋର ବି ହେଇଛି ଗୋଟେ ଦୁଇଥର ସେମିତି ଯେଉଁ ଜାଗାରେ ସଂଳାପ ମୋତେ ଟିକିଏ ଲାଗିଛି ଯେ ନାହିଁ ଏଇଟା କାହିଁକି ଏଭଳିଆ ହେଲା, ତ ସେ ଜାଗାରେ ସେ ନିଜେ ଆସିକି ବୁଝାନ୍ତି ଯେ ସିଦ୍ଧାନ୍ତ ଭାଇ ଏଇଟା ଏଇଥିପାଇଁ ଏଇଟା ଆମେ ଏଇଆ କରିଛୁ ଏସବୁ ଜିନିଷ ତା'ର ପୂର୍ବାପର ସଙ୍ଗତି ଦେଇକି। ତ ସେଇଟା ବହୁତ ଖୁସି ଲାଗିଲା ଯେ ଜଣେ ପ୍ରଯୋଜକଙ୍କର ଏତେ ଦୂର ଇନଭଲ୍ଭମେଣ୍ଟ ତାଙ୍କର ସିନେମାକୁ ନେଇକି ସେଇଟା ବହୁତ ଖୁସି ଲାଗିଲା। ଆଉ ବାକି ଡିରେକ୍ଟରଙ୍କ ଯିଏ ଅଛନ୍ତି ଜିତେନ୍ଦ୍ର ଯିଏ ଅଛନ୍ତି ସେ ହେଉଛନ୍ତି ବେସିକାଲି ଜଣେ ଏଡିଟର, ତେଣୁକରି ମୋର ବିଶ୍ୱାସ ଏଇଟା ଯେ ଜଣେ ଭଲ ଏଡିଟର ଜଣେ ଭଲ ଡିରେକ୍ଟର ବି ହୋଇପାରିବେ। ତା'ର ରିଜନ୍ ବିହାଇଣ୍ଡ ହେଉଛି ବିକଜ୍ ସେମାନେ ଏଡିଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ସିନେମାଟାକୁ ତିଆରି କରନ୍ତି ବା ସ୍କ୍ରିନ୍ ପ୍ଲେକୁ କରନ୍ତି, ଯେଉଁଥିରେ କି ଡେଜ୍ ଅଫ୍ ସୁଟିଂ ହଉ ବା ବଜେଟ୍ ହଉ ବହୁତ ଜିନିଷରେ ଆପଣ ଜାଣିପାରିବେ ଯେ ଫିଲ୍ମର ପେସ୍କୁ ଆମେ କେମିତି ନେବା ଏଇ ଜିନିଷକୁ ନେଇକରି ସେମାନେ ଚିନ୍ତା କରିପାରିବେ। ତେଣୁକରି ଭଲ ଲାଗିଲା। ବାକି ମୋର ସହ କଳାକାରମାନେ ତ ପ୍ରାୟତଃ ସମ୍ବିତ, ଶୀତଲ, ପୁନମ, ସମରେଶ, ଜୟପ୍ରକାଶ, ନୈନା, ତ ଏମିତି ପ୍ରାୟ ସମସ୍ତେ ଅଛନ୍ତି କଳାକାର। ଆଉ ବହୁତ ଭଲ ଲାଗିଲା ସିନେମାଟି କରିକି। ହଁ କିନ୍ତୁ ସେଠି ନାଇଁ କ୍ୟାରେକ୍ଟର ରୋଲ, କ୍ୟାରେକ୍ଟର ରୋଲ ଗୋଟେ ଚରିତ୍ର ମୁଁ କରିଛି, ତା ଭିତରେ ମୁଁ କହିବିନି ସେଥିରେ କ'ଣ କରିଛି, କେଉଁ କ୍ୟାରେକ୍ଟରରେ ଅଛି କ'ଣ କହିବିନି, ବଟ୍ ଗୋଟେ ଏଲ୍ଡରଲି କ୍ୟାରେକ୍ଟରରେ ମୁଁ ଅଛି ତା ଦେହରେ। ସେଇଟାରେ ବି ଆପଣମାନେ ଗୋଟେ ନୂଆ ରୂପରେ ଦେଖିବେ ସେଇ ଜାଗାରେ। ସବୁବେଳେ ଆପଣମାନେ ଚାହୁଁଛନ୍ତି କ'ଣ ଖାଲି ରୋମାଣ୍ଟିକ ଅନ୍ଦାଜରେ ଆସିବା ପାଇଁ ସ୍ଥଳ ବିଶେଷରେ, ବଟ୍ ଏ ଜାଗାରେ ସେମିତି ହଁ ରୋମାନ୍ସ ଅଛି କିନ୍ତୁ ସେମିତିଆ ରୋମାନ୍ସ ଅଛି, ନଟ୍ ଲାଇକ୍ ଆମେ ଯେମିତି ଭାବୁଛେ ସେମିତି ନୁହେଁ। କରେକ୍ଟ କରେକ୍ଟ, ତେଣୁକରି ଇଟ୍ସ ଏ ଗୁଡ୍ ଷ୍ଟୋରୀ, ଗୁଡ୍ ଷ୍ଟୋରୀ, ବହୁତ ଭଲ ଲାଗିବ ଲୋକମାନଙ୍କୁ। ମାନେ ଆଜିର ଏଇ ବିଜ୍ଞାନର ଯୁଗରେ ବି ଏମିତି କିଛି ଘଟଣା ଘଟୁଛି ଆମ ସମାଜରେ, ତାକୁ ନେଇକି ଗୋଟେ ବଡ଼ ସଚେତନତାର ବାର୍ତ୍ତା ବି ଏ ସିନେମା ଜରିଆରେ ଆମେ ସମାଜକୁ ଦେଇପାରିବା।